ଆଜି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ସରକାରଙ୍କ ଦ୍ୱାରା ଆୟୋଜିତ ଶିକ୍ଷା କ୍ଷେତ୍ରକୁ କିପରି ସୁଦୃଢ଼ କରାଯିବ ସେଥିପାଇଁ ସରକାରଙ୍କ ଦ୍ୱାରା ଯେଉଁ ନୂତନ ପଦ୍ଧତି ଆୟୋଜନ କରାଯାଇଛି ସେଥିପାଇଁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଯୋଗ ଓ ବିୟୋଗ ବିଷୟରେ ପଢ଼ିବୁ। ତ ମୁଁ ଆଜି ବିୟୋଗ ବିଷୟରେ ପଢ଼ିବି। ଆମେ ଜାଣିଛେ ବିୟୋଗ କଲାବେଳେ ପ୍ରଥମେ ଏକକ ସ୍ଥାନରୁ ହିଁ ଆରମ୍ଭ ହୋଇଥାଏ। ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ବିୟୋଗ କରିବୁ। ତ ପ୍ରଥମ ସଂଖ୍ୟାଟି ହେଲା 8 × 5322। ସେଥିରୁ ବିୟୋଗ କରିବା 4 × 3212। ଆମେ ଜାଣିଛେ ଯେ ବିୟୋଗ କଲାବେଳେ ପ୍ରଥମେ ଏକକରୁ ଏକକୁ ହିଁ ଏକକ ସଂଖ୍ୟାରୁ ଏକକକୁ ହିଁ ବିୟୋଗ କରିବା। ତେଣୁ 2 ରୁ 2 ଗଲେ 0। ତାପରେ ଦଶକ ସଂଖ୍ୟାକୁ ଯିବା। ଦଶକ ସଂଖ୍ୟାକୁ ଗଲାବେଳେ ଦେଖିବା ଉପର ସଂଖ୍ୟା କେତେ ଅଛି, ନା 2 ଅଛି, ତ ତଳ ସଂଖ୍ୟା 1 ଅଛି। 2 ରୁ 2 ଦଶରୁ 1 ଦଶ ଗଲେ ପୁଣି 1 ଦଶ ରହିଲା। ପୁଣି ଆମେ ଶତକ ସଂଖ୍ୟାକୁ ଯିବା। ଶତକ ସଂଖ୍ୟାରେ ଦେଖିବା ଉପର ଘର ସଂଖ୍ୟା କେତେ ଅଛି, ନା 3 ଶତକ। 3 ଶତକରୁ 2 ଶତକ ବିୟୋଗ କଲେ ରହିଲା 1 ଶତକ। ଦେଖିବା ହଜାର, ହଜାର ଘରକୁ ଯିବା। ହଜାର ଘରେ ଦେଖିବା ଉପର ସଂଖ୍ୟା ଅଛି 5000। 5000 ରୁ 3000 ବିୟୋଗ କଲେ ରହିଲା 2000। ପୁନର୍ବାର ଅୟୁତ ଘରକୁ ଯିବା। ଅୟୁତ ଘରେ ଉପର ଘରେ ଅଛି 8 ଅୟୁତ। 8 ଅୟୁତରୁ 4 ଅୟୁତ ଗଲେ ଆଉ ରହିଲା 4 ଅୟୁତ। ଦେଖ ପିଲାମାନେ, ଏଇଟା ଏବେ ଆମକୁ ବିୟୋଗ ଫଳ ମିଳିଲା 4 ଅୟୁତ 2000 110। ଆମେ ଆକୁ ଆଉ ଗୋଟେ ପଦ୍ଧତିରେ ମଧ୍ୟ ବିୟୋଗ କରିପାରିବା, ନା କେଉଁ ପଦ୍ଧତି, ନା ବିସ୍ତାରିତ ରୂପରେ ଲେଖିକି ମଧ୍ୟ ଆମେ ଆକୁ ବିୟୋଗ କରିପାରିବା। ନା ବିସ୍ତାରିତ ରୂପରେ କିପରି ବିୟୋଗ କରିବା, ଦେଖ 8 ଅୟୁତ 8 ଅୟୁତକୁ ଆମେ ବିସ୍ତାରିତ ରୂପରେ ଲେଖିଦେଲେ 5000 320 2 ଏକ। ପୁନର୍ବାର ତଳ ସଂଖ୍ୟାଟିକୁ ସେହିପରି ଭାବରେ ବିସ୍ତାରିତ ରୂପରେ ଲେଖିଦେଲେ 4 ଅୟୁତ 3200 10 2 ଏକ। ପୁନର୍ବାର ସେହିପରି ବିୟୋଗ କରିବା, 2 ଏକକରୁ 2 ଏକକ ଗଲେ 0। 20 ରୁ 10 ଗଲେ 10। 300 ରୁ 200 ଗଲେ 100। 5000 ରୁ 3000 ଗଲେ 2000। 4000। ଆମେ ଯଦି ବିସ୍ତାରିତ ସଂଖ୍ୟାକୁ ଯଦି କେବଳ ସଂଖ୍ୟାରେ ପରିଣତ କରିବା, ଉତ୍ତର ଫଳ 4 ଅୟୁତ 2110 ଆସିବ। ଆମେ ଜାଣିଛୁ ପିଲାମାନେ ଯେ ବିୟୋଗ କଲାବେଳେ ତିନିଟା ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ବିୟୋଜନ, ବିୟୋଜ, ବିୟୋଜ୍ୟ, ବିୟୋଗ ଫଳ। ଏଇ ତିନିଟା କ'ଣ ପ୍ରଥମେ ଜାଣିବାକୁ ପଡ଼ିବ, ନା ବିୟୋଜନ କହିଲେ ଯେଉଁ ସଂଖ୍ୟାରୁ ସାନ, ଯେଉଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିୟୋଜନ କୁହାଯାଏ। ଅର୍ଥ ଏଠାରେ ବିୟୋଜନ କିଏ ସେ, ବଡ଼ ସଂଖ୍ୟା କିଏ ସେ, ନା 8 ଅୟୁତ 5322 ହେଲା ବିୟୋଜନ। ଜାଣିଲ, ଏଇ ବିୟୋଜନକୁ ଯେଉଁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା ତାକୁ କହିଲା ବିୟୋଜ୍ୟ। ତାହେଲେ ସାନ ସଂଖ୍ୟାଟି କିଏ, ନା 4 ଅୟୁତ 3212। ତାହେଲେ ଏଠାରେ ବିୟୋଜ୍ୟ ହେଲା ଏଇ ସଂଖ୍ୟାଟା। ବିୟୋଗ ଫଳ ତୁମେମାନେ କୁହ, ବିୟୋଗ ଫଳ କେଉଁଠି, ନା ଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲା ପରେ ଯେଉଁ ଯେଉଁ ଫଳଟି ମିଳିଲା ଆମେ ତାକୁ ବିୟୋଗ ଫଳ କହିବା। ଏହା ବ୍ୟତୀତ ପିଲାମାନେ ତୁମେ ଯାଉଛ ଦୋକାନ ବଜାରକୁ ବା ଘରେ କୌଣସି ହିସାବ ପତ୍ର କଲାବେଳେ ଆମେ ଫେଡ଼ାଣ କରିଥାଉ ବା ଟଙ୍କା ଦେଣନେଣ କଲାବେଳେ ହିସାବ କରିକି ଦେଇଥାଉ, ସେତେବେଳେ ଗୋଟେ ପ୍ରଚଳିତ ଥାଏ ଆନୁମାନିକ ହିସାବ। ସେ ଆନୁମାନିକ ହିସାବଟି କ'ଣ, ନା ଆମେ ସେଇଟା ଜାଣିବା ଆନୁମାନିକ ହିସାବ କେମିତି କରାଯାଏ। ଥରେ ବନମାଳୀ ବାବୁଙ୍କ ପାଖରେ 675 ଟଙ୍କା ଥିଲା। ସେ ତାଙ୍କ ଭାଇଙ୍କୁ, ତାଙ୍କ ଭାଇ ସୁଦାମ ବାବୁଙ୍କୁ 205 ଟଙ୍କା ଦେଇଦେଲେ, ତାଙ୍କ ପାଖରେ ଆଉ କେତେ ଟଙ୍କା ରହିଲା। ଆମେ ଏଇଟା ଆନୁମାନିକ ହିସାବ କିପରି କରିବା, ନା ଯେହେତୁ ତାଙ୍କ ଭାଇଙ୍କ ପାଖରେ ଥିଲା 675 ଟଙ୍କା, ତେଣୁ ଆମେ ସେଇଟାକୁ କ'ଣ କରିବା, ନା ତାର ପାଖ ପୂର୍ଣ୍ଣ ସଂଖ୍ୟା କେଉଁଟା ଅଛି ସେଇଟା ନେଇଯିବା। ନା 675 ଟଙ୍କାର ପାଖ ପୂର୍ଣ୍ଣ ସଂଖ୍ୟା କେଉଁଟା ଆସିବ, ନା
ତାହେଲେ ରହିବ କେତେ ନା ପାଞ୍ଚରୁ ପାଞ୍ଚ ଗଲେ ଶୂନ, ସାତରୁ ଶୂନ ଗଲେ ସାତ, ଛଅରୁ ଦୁଇ ଗଲେ ଚାରି। ତାହେଲେ ପ୍ରକୃତ ମୂଲ୍ୟ ରହିଲା ଚାରିଶହ ସତୁରି, ଆନୁମାନିକ ମୂଲ୍ୟ ପାଞ୍ଚଶହ, ଅର୍ଥ ଅଳ୍ପ କିଛି ଡିଫରେନ୍ସ ରହିବ। ଏଥର ଜାଣିଲ ନା ପିଲାମାନେ ବିୟୋଜନ କ'ଣ, ବିୟୋଜ୍ୟ କ'ଣ, ବିୟୋଗ ଫଳ କ'ଣ, ପ୍ରକୃତ ପ୍ରକୃତ ବିୟୋଗ କ'ଣ, ବିୟୋଗ ପଦ୍ଧତି ବିସ୍ତାରିତ ରୂପରେ କ'ଣ, ଆଉ ଆନୁମାନିକ ବିୟୋଗ ଫଳ, ଏଇ ତିନିଟା ଯାକ ଆଜି ଶିଖିଲ ନା? ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଅଲଗା କିଛି ପଢ଼ିବୁ। ଧନ୍ୟବାଦ।